ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଯେଉଁ 14 ତାରିଖରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କିଆ ଲେଖା ଯାଇଛି ଭେରିଫିକେସନ୍ ପାଇଁ, ତ ସେମାନଙ୍କର ପଇସା ଏଇ କିସ୍ତିରେ କି 17 ତାରିଖରେ ଛଡ଼ା ହେବ, ତାହା ଆସିଯିବ। ଆଉ ଯେଉଁମାନଙ୍କର ମେସେଜ୍ ଯାଇନାହିଁ, ଯାହାକି ଟଙ୍କେ ଯାଇନାହିଁ, ତେଣୁ ସେମାନେ କ'ଣ କରିବେ? ସେମାନେ ବ୍ୟାଙ୍କକୁ ଯାଇକି, ଯେ ବ୍ୟାଙ୍କର ଆକାଉଣ୍ଟ ଆପଣଙ୍କର ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆପଣ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ତା ସହିତ ବ୍ୟାଙ୍କ ବ୍ରାଞ୍ଚରେ ଦେବେ ଏବଂ ତୁରନ୍ତ ତାଙ୍କୁ କହିବେ ଯେ ଯାହାକି ଆଧାର ସହିତ ବ୍ୟାଙ୍କକୁ ସିଡ଼ିଂ କରିବା ପାଇଁ, ଯାହାକି ଡିବିଟି ଆକାଉଣ୍ଟ କରିବା ପାଇଁ। ତେଣୁ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ। ଅନଲାଇନ୍ ପାଇଁ ଆପଣ ଯେଉଁ ଯେଉଁ ବ୍ୟାଙ୍କ ଅଛି, ଅନଲାଇନ୍ରେ ଯାଇକି ଫିଲ୍ଅପ୍ କରିପାରିବେ, ଯେଉଁକି ଜନସେବା କେନ୍ଦ୍ରରେ ଯାଇକି, ନହେଲେ ଆପଣ ବ୍ୟାଙ୍କକୁ ସିଧା ଯାଇକି ଏଥିରେ ଆପଣ ସିଡ଼ିଂ କରିପାରିବେ। ତେଣୁ ସିଡ଼ିଂ କଲା ପରେ ଆପଣଙ୍କର ପ୍ରଥମ କିସ୍ତି ଆସିଯିବ, କାରଣ 17 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେମାନେ ସେଇ ତାରିଖରେ ପଇସା ଛାଡ଼ିବେ। ଯେଉଁମାନଙ୍କର ଟଙ୍କା ଟଙ୍କା ଯାଇଛି, 14 ତାରିଖ ପୂର୍ବରୁ ଯେଉଁମାନଙ୍କର କେୱାଇସି ହେଇଯାଇଛି ଆଉ ସିଡ଼ିଂ ମଧ୍ୟ ହେଇଯାଇଛି, ସେମାନଙ୍କୁ ମିଳିଯିବ ଏବଂ 17 ତାରିଖ ପରେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କର ଫେଜ୍ ବାଇ ଫେଜ୍ ସେମାନେ ପଇସା ଦେବେ। ତେଣୁ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେଇ ପ୍ରୋସେସ୍ରେ ଆପଣ କଲେ ଆସିଯିବ ଏବଂ ସମସ୍ତଙ୍କୁ ପଇସା ଆସିବ ଯେଉଁମାନଙ୍କର କେୱାଇସି ହେଇଛି। ତେଣୁ ଆପଣ ଯଦି ସଠିକ୍ ତଥ୍ୟ ଦେଇଥିବେ, ସେଥିରେ ଆପଣଙ୍କର ପଇସା ନିଶ୍ଚିତ ଆସିବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ତେଣୁ ଟଙ୍କେ ଟଙ୍କେ ଆପଣଙ୍କର ଯେଉଁମାନଙ୍କର ଆସନ୍ତି, ସେମାନଙ୍କର ବହୁତ ଶୀଘ୍ର ଆସିଯିବ, ଯାହାକି 17 ତାରିଖରେ ଛଡ଼ା ହେଲେ ଆପଣଙ୍କୁ ମଧ୍ୟ ମେସେଜ୍ ଆସିଯିବ। ତେଣୁ ଆପଣ ଯାଇ ମଧ୍ୟ ବ୍ୟାଙ୍କରେ ଚେକିଂ କରିପାରିବେ।